ଉତ୍ତରପ୍ରଦେଶର ରେଶମ ବସ୍ତ୍ର ବିଶ୍ୱର ବଡ଼ ବଡ଼ ପରିଧାନ କମ୍ପାନୀ ସହ ପ୍ରତିଯୋଗିତା କରିପାରିବ। ଉତ୍ତରପ୍ରଦେଶ ଏବଂ ଭାରତର କାରିଗରଙ୍କ ନିକଟରେ ଏହି ଦକ୍ଷତା ଏବଂ ସମ୍ବଳ ରହିଛି। ଲକ୍ଷ୍ନୌରେ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ସିଲ୍ସ ଏକ୍ସପୋର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯଦି ଦେଶର ଏକ ପ୍ରମୁଖ ଭାଗ ବିଶେଷକରି ମହିଳାମାନେ ରେଶମ ଉତ୍ପାଦନ ରେଡିମେଡ୍ ବସ୍ତ୍ରର ପ୍ରସ୍ତୁତି ଡିଜାଇନିଂ ମାର୍କେଟିଂ କରିବେ ତେବେ ଉତ୍ତରପ୍ରଦେଶ ତଥା ଦେଶର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବିଶ୍ୱର ପ୍ରମୁଖ କମ୍ପାନୀଗୁଡ଼ିକ ସହ ପ୍ରତିଯୋଗିତା କରିପାରିବ। ଯୋଗୀ ସରକାରଙ୍କ ସମୟରେ ଉତ୍ତରପ୍ରଦେଶରେ ରେଶମ ଉତ୍ପାଦନ 84 ଗୁଣା ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ପାରମ୍ପରିକ କଳାକୃତି ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି ଏବଂ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯୋଜନାରେ 75 ଜିଲ୍ଲାରେ ଏକ ଅନନ୍ୟ ଉତ୍ପାଦ ଚୟନ କରାଯାଉଛି। संभावना भी है, हमारे पास संसाधन भी है। अगर हम आधी आबादी की एक बड़े तबके को जो कार्य चाहती हैं, अगर हम उन्हें रेशम उत्पादन के साथ जोड़ दें, प्रोसेसिंग के साथ जोड़ दें, रेडीमेड गारमेंट्स के साथ जोड़ दें, डिजाइनिंग के साथ जोड़ लें, मार्केटिंग के साथ जोड़ लें, पैकेजिंग के साथ जोड़ लें, तो आज दुनिया के अंदर रेडीमेड गारमेंट्स में जो छोटे छोटे देश आज अपनी धमक बनाए हुए हैं। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।